ବିଜେପି ସରକାର କହିଥିଲା ଆପଣଙ୍କୁ 3000 ମିଳିବ ନିର୍ବାଚନ ଆଗରୁ, କିନ୍ତୁ କ'ଣ କଲା? ଯେଉଁ ବୁଢ଼ା ବୁଢ଼ୀ 80 ବର୍ଷ ଲୋକ ଥିବ ସେଇମାନଙ୍କୁ ଦେବ 3500, ଆଉ ହାଣ୍ଡିକ୍ୟାପ୍ରେ 80% ଥିଲେ ସେଇ 3000 ପାଇବେ। ଓଡ଼ିଶାରେ କେତେ ଜଣ ଅଛନ୍ତି 80 ବର୍ଷର ଲୋକ, ସେ ପାଇବେ। ଆଉ ହାଣ୍ଡିକ୍ୟାପ୍ କେତେ ଜଣ ଅଛି 80%, ସିଏ ପାଇବେ। ଓଡ଼ିଶାରେ ଟୋଟାଲ ମିଶିଲେ 500 କି 1000 ଥିବେ, ଟୋଟାଲ ବୁଢ଼ା ବୁଢ଼ୀ 1000 ଥିବେ। କିନ୍ତୁ ବିଜେପି ସରକାର ଆପଣଙ୍କୁ ଠକିଲା କି ନାହିଁ? ବିଜେପି ସରକାର ଠକିଲା, କିନ୍ତୁ ନବୀନ ସରକାର ଠିକ୍ ଥିଲା। ନବୀନ ସରକାର ଯେତେବେଳେ ବଢ଼ଉଥିଲେ ସମାନ ଭାବରେ ସମସ୍ତଙ୍କୁ ଦେଖି ସମାନ ଭାବରେ ବଢ଼ଉଥିଲେ, କିନ୍ତୁ ବିଜେପି ସରକାର ତାଙ୍କୁ କ'ଣ କହିଲା? ଦେଲ ଭୋଟ ହେଲ ନଣ୍ଡା। କିନ୍ତୁ ଆଗକୁ ବିଜେପି ସରକାର ଦେଖି ଚାହିଁ ଦେଖିବ, ନବୀନ ସରକାର ଠିକ୍ ଥିଲା।